नमस्कार सत्य सकाळ सहित म पूर्व मो सहित अच्छा मो सहयोगी निवेदिता अच्छा आम प्रतिदिन भले आज विभिन्न गणमाध्यम विभिन्न खबर कागज प्रकाश पाई प्रमुख खबर गुड़ आपको आणवु तो प्रथम खबर रही विधानसभा प्रथम दिन में मरुड़ ताति गतकाली विधानसभा मौसुमी अधिवेशन आरंभ हो प्रथम दिन में मरुड़ ताति देखा मिलता बेले स्वतंत्र पैकेज लगी दाबी कर विरोधी सेपर द्वितीय प्रसंग जहाँ आम आप आसूचे विमान बंदर को विरोध पक्ष जमी माफिया शंकराचार्य विरोध में मुंड टेकुचे आंदोलन पुरी में विमान बंदर प्रतिष्ठा को शंकराचार्य विरोध करने सहित तो जन आंदोलन नेतृत्व ने किंतु ये विरोध पक्षे जमी माफिया हाथ सामना को आसवाप लोके शंकराचार्य विरोध में मुंड टेकुचे आंदोलन और समा किसी समाजसेवी किसी सामाजिक संगठन शंकराचार्य मंतव्य को नापसंद कर विकास ना विनाश प्राकृतिक संपद में भरपूर जाजपुर एवं श्रीहीन य जिले में चली केवल प्राकृतिक संपद लुटेरा शासन एभली खबर आसता खबर अच्छी अपूर्व परवर्त खबर जो देखिए विपर्यस्त रास्त अनवरत उड़ू धूली ए खबर आसूस बड़बिल केन्झर जिलूर तो ए बाबद में आलोचना करवा रिपोर्टर जोड़े अफगान बायोमेट्रिक विपज्जनक अफगानिस्तान स्थित कौन आम समस्ते जानते पूरा विश्वर नजर रही अफगानिस्तान उपर ये गोटेप गोटे दयनीय चित्र सामना को आसूसी आ जो आतंकराज चल एठार जो मैंने रही सुरक्षाकर्मी जो भाव आक्रमण जो स्थिति वर्तमान अफगानिस्तान समस्त आम जानते तेज अफगान नुआ सरकार प्रस्तुति ये खबर रही अनेक खबर कागज खबर रही खत खाऊ लक्षाधिक औषध सार और कृषि जंत्रपाति ए खबर आसूसी खपराखोल ए बाबद आलोचना करवा तो प्रथम खबर विधानसभा प्रथम दिन में मरुड़ी ताति एने अधिक सूचना पे आम सहित अच्छा प्रतिनिधि दिव्यज्योति महांति दिव्य जेभली आलोचना कराला जे विभिन्न प्रसंग रही विधानसभा एथर सरगरम हो पारे विभिन्न प्रसंग को नहीं तो प्रथम दिन रू से आकलन सत हो मरुड़ी ताति देखा मिली विरोधी कौन दाबी उपस्थापन करते सरकार प्रथम दिन में कौन दाबी रखी सरकार कौन तार प्रत्युत्तर रखी देखंतु अपूर्व निश्चित भाव में आम जो आशा करूँ जो आशंका करूँ विधानसभा मौसुमी अधिवेशन प्रथम दिन से सरगरम रही गत काली बेस रणहुंकार देते विरोधी विशेषकर मरुड़ी परिस्थिति राज्य उत्कट स्थित रही सरकार साहाज्य सहयोग नाई चाषी हताश होती एभली किसी अभियोग सरकार को एवं उभय मंत्री को घेरी आपड़ जानते जो मरुड़ी जनित समस्या को तीन चारो विभाग मिलित भाव में यार समाधान कर कार्यक्रम रही किंतु एपर्तंत समाधान हो पारे नहीं राज्य सरकार एपर्तंत मरुड़ी ग्रस्त जिला भाव कौन जिला को घोषणा करना जो विरोधी दाबी था सरकार जो 23 गोटी जिले में नियंटिया वर्षा हो 14 गोटी जिलार 47 टी ब्लॉक रे चाष गुरुतर प्रभाव होइछि बोली निजे मंत्री गतकाली विधानसभा स्वीकार करते तो से सब जिला को बा से 23 गोटी जिला को राज्य सरकार मरुड़ी ग्रस्त बा मरुड़ी प्रवण जिला बोली घोषणा करंतु एवं से जिलार लोक मानी चाषी मान सरकार स्वतंत्र पैकेज घोषणा करंतु ता सहित तीन चारोटी बड़ अभियोग तीन चारोटी बड़ प्रस्ताव था विरोधी पक्षर जमीक अभियोग रही राज्य सरकार जो 35% जलसेचन प्रति ब्लॉक रे करिया प्रतिश्रुति कहीं पूरण हो पारे और जहाँ विरोधी दल मुख्य सचेतक मोहन माझी कही सरकार सबुब इंद्र को दायी करी निजे खसी देवा चेषा कर प्रकृति को दायी करी निज मुंडर दोष खसा चेषा कर मंत्री जहाँ उत्तर गत का मरुड़ी गोटे प्राकृतिक समस्या प्राकृतिक दुर्विपाक जनित समस्या यह सरकार हाथ में ना एक नहीं विरोधी बेस तुम्भित पान करते सरकार निज दोष कहीं लुचाऊँ जलसेचन कहीं करना ठीक समय जो आज मरुड़ी भाई स्थित उत्पन्न है विभिन्न राज्य में आप देखिए कौन राज्य आज पर्यटन मरुड़ स्थित उत्पन्न होनी यही चलित बर्ष कि कहीं हटात मरुड़ स्थित उत्पन्न है राज्यवासी जलसेचन सुविधा कर पारना राज्य सरकार ता बड़ प्रश्न दिव्य संक्षेप में कहे आज विधानसभा कार्यकाल में कौन कौन सब प्रसंग उठी पारे संक्षेप अति संक्षेप देखो निश्चित भाव में विधानसभा आज बहु गुरुत्वपूर्ण प्रसंग आलोचना होवार अच्छे और तीनोटी बिल को पारित करने राज्य सरकार जहाँ रखी कार्यसूची में सबुठ बड़ कथा हो जो बाबा कथा आलोचना दीर्घ एक मास धरी बाबा जो अगथिन अत्याचार लोक मैंने सही आसने से प्रसंग आलोचना तो आज तो विधानसभा विभिन्न प्रसंग में सरगरम होवार आकलन कर सरगरम होवार आशा कर बहुत बहुत धन्यवाद दिव्यज्योति महांत प्रतिनिधि एने पूरा अपडेट देखते अपूर्व परवर्त खबर को आसवा विमान बंदर को विरोध पक्ष जमी माफिया ए खबर पूरी आसूसी शंकराचार्य विरोध में बर्तमान मुंड टेकुच आंदोलन निहां खबर भितर को जी जे प्रकृत में जिते पूरी विमान बंदर कराई नद्यम चलते केतक जमी माफिया
सिपस्वरूपाली मौजार 600 एकर सरकारी जमी को जालियाती करी केतक व्यक्ति निज नारे रेकर्ड कराइ दिछंती। सरकारी मालिकाना को फेरितबा जमीरु सेमाने बेआइन भाबे बाली बिक्री करबा स अबादरे झाऊ ओ काजुगछ काटि चलिछंती ओ सेठारे विमान बंदर प्रतिष्ठा करा गले किछ जमी ओ काठ माफियां को व्यवसाय बाधा प्राप्त हबो। तेनु कोठना कोठी विमान बंदर विरोध रे सेमाने विभिन्न व्यक्ति संगठन को नियोजित करथबा चर्चा होउछि। तेणु कौटना कौटि जो काठ बाफिया रही बाली बाफिया रही कौटना कौटि ए टा लुटुंट आदि विमान बंदर होने कौटना कौटि बाधाप्राप्त हो जो शंकराचार्य विरोध में आंदोलन मुंड टेकुची। खबर बाबद आलोचना करवा आम सहित पूरी प्रतिनिधि आलोक आशुतोष अच्छा। आलोक विमान बंदर विरोध पछे जमी माफिया हाथ रही कहुच्छे जदि विमान बंदर हो कौन सब असुविधा है और कहीं शंकराचार्य विरोध में आंदोलन मुंड टेकु पूरा खबर विषय विस्तृत भाव कहतु। निवेदिता देखु पुरी रे श्री जगन्नाथ विमान बंदर प्रतिष्ठा नहीं कि गत जनवरी मासरे मुख्यमंत्री नवीन पटनायक प्रधानमंत्री की एक चिठी लिखी अवगत कराइले राज्यसभा केन्द्र विमान बेसामरिक चलाचल मंत्री जी रही हरदीप सिंह पुरी सी एने राज्यसभा सकारात्मक प्रतिक्रिया देते तो परवर्त पर्यायर एयरपोर्ट अथॉरिटी ऑफ इंडिया टीम आसी पुरी में छानबीन करते क्यों जगार विमान बंदर हेले सुहाइब बोली छानबीन करते जिते बड़े जमापड़ा पुरी ब्रह्मगिरी रास्तार गिरल छक शिप सरुवादी मौजा जो 1500 एकर जमी चिन्हट करागला से ही जगह ही विमान बंदर करा निष्पत्ति निगला कि जानते किसी दिन पूर्व कहींपर जगदगुरु शंकराचार्य कि क्षोभ प्रकाश कले सी सीधासल कहे जदि पुरी में विमान बंदर होबे गोवंश लोप पाइब गोचर जमी लोप पाइब जेहेतु भुवनेश्वर पुरी ठार भुवनेश्वर मात्र 60-70 किलोमीटर दूर में विमान बंदर अच्छी तेणु पुरी में विमान बंदर करवा कौन प्रकार आवश्यक ना किंतु जिते बड़े विमान बंदर करवा कथा आसला दलमत निर्विशेष समस्त यह स्वागत कले आप जानवेदिता विमान बंदर हेल्ला अर्थनीति सुदृढ़ हम पर्यटक व्यापक आगमन हम कि शंकराचार्य जो मत निश्चित भाव में समस्त महल तीव्र प्रतिक्रिया सृष्टि कर जो काठ माफिया मैंने शंकराचार्य क्योंठना के पथभ्रष्ट कर शंकराचार्य क्योंठना के आंगेल दि जाइए आप नहीं देखो पूर्व रंजन जदि पुरी में विमान बंदर होती निश्चित भाव में अर्थनीति सुदृढ़ हवा सह पर्यटकों आगमन हम दलमत निर्विशेष समस्त यह स्वागत करते कि शंकराचार्य जो प्रतिक्रिया जदि पुरी में शंकराचार्य पुरी में विमान बंदर होती गोवंश लोप पाइब गो गोचर जमी लोप पाइब निश्चित भाव में सब संगठन यह बर्तमान विरोध करने आरंभ कले कारण सबू संगठन मानक गोटे दाबी रही जगदगुरु शंकराचार्य केवल धार्मिक व्यापार में ही हस्तक्षेप करेंगे अन्य कौन व्यापार में हस्तक्षेप करें तेज निश्चित भाव में किसी दिन पूर्व शंकराचार्य जो भी प्रतिक्रिया दे जदि विमान बंदर प्रतिष्ठा करा निश्चित भाव से यह घोर विरोध करेंगे व्यापक जनजागरण सचेतन सृष्टि करेंगे तो देखा बाकी रहा वास्तविक राज्य सरकार शंकराचार्य को किभ भाव में बुझौं आसिकी जदि विमान बंदर प्रतिष्ठा होती कौन लाभ होती कौन क्षति शंकराचार्य मंतव्य को नहीं बर्तमान सबुआ विरोधाभास देखा मिलेगी आंदोलन तेजुची तेणु यार गोटे निष्कर्ष बार बार आवश्यकता रही है। बहुत बहुत धन्यवाद आलोक आशुतोष और पूरी प्रतिनिधि सविशेष आलोचना कर खबर को आसवा राज्य में कृषि जंत्रपाति खत खाऊ सार चाषी को मिलूना और अंपटे राज्य सरकार कहते चाषी दरद भरपूर रही चाषी उन्नति सरकार विभिन्न योजना करुँच विभाग कर्तृपक्ष अवहेला आसी खपराखोलू खपराखोल ब्लॉक कृषि विभाग गोदाम गृह में लक्षाधिक टंकार औषध सार और कृषि जंत्रपाति खत खाऊ अभियोग होती तो कृषि ब्लॉक कृषि अधिकारी को इन्हें प्रतिक्रिया नबार से कहते से संपर्क से जानि ना कि गोटेपटे लक्षाधिक टंकार औषध सार और कृषि जंत्रपाति खत खाऊ तरुण साहू अच्छे प्रतिनिधि अधिक सूचना सीधा सुन चलु तरुण राज्य सरकार का चाषी दरद बोधे एमती गोटेपटे चाषी को सार मिलूनी चाषी पाखे औषध पहुँचुनि चाषी हंतसंत होती किपटे ब्लॉक कृषि अधिकारी कहते आम जानू कि ब्लॉक में कृषि जंत्रपाति सार औषध सब खत खाऊ एमती चाषी विकास में राज्य सरकार चिंतित निहाती भाव देखु अपूर्व बलांगीर जिला खपराखोल जो कृषि विभाग गोदाम गृह लक्षाधिक टंकार कृषि जंत्रपाति समेत जो कीटनाशक सार
नष्ट होइछि एवं जेहेतु सेठारे पूर्वर कृषि विभाग ऑफिस थिला एवं गोदाम गृह थिला किंतु जेतेबेले कृषि विभाग ऑफिस खपराखोल तहसील पाख को जेतेबेले स्थानांतर होला सेतेबेले पूर्वर जो गोदाम गृह थिबा जंत्रपाती को केही नजर देले नाही बा कृषि अधिकारी माने ध्यान देले नाही एवं तार तदारक मध्य कले नाही जे कृषि जंत्रपाती जो गरीब लोक चासी कृषि जंत्रपाती किभली भाबरे सुरक्षित रहइबो एवं चासी मानकु बंटन हेबो किंतु अन्य पक्षरे अनेक समय रे चासी माने दाबी करूचंती जे तांकु सार बिहन कीटनाशक एपरिक कृषि जंत्रपाती सब्सिडी आकार मिलूना किंतु अन्य पटे लक्षाधिक टंकार कोटि कोटि टंकार कृषि जंत्रपाती समेत सार एवं कीटनाशक नष्ट होइछि किंतु ए संपर्क रे जो विभागीय अधिकारी रही सुजित कुमार भोई तांकर उत्तर मध्य आश्चर्यजनक कहीं पूर्वर जो अधिकारी रही थे सीए खबर देना जन से लक्षाधिक टंकार संपत्ति नष्ट कहते किंतु तांकर मध्य दायित्व रहुतला जे कृषि जंत्रपाती जेहेतु सरकार ब्लॉक कृषि अधिकारी मंत्य दायित्वहीनता को दर्शाऊ न कि जदि पूर्व अधिकारी जनक एने सूचित करना ताले कम से कम से तो कार्य जोगदेवापर यह सब देखी थे ना जे कौन ब्लॉक रे महजूद अच्छी चाषीों पर ना से प्रति जमार ध्यान ही देना निहाति भाव में देखो कृषि अधिकारी जो मंतव्य देखते जो प्रतिज्ञा देखते निहाती भाव में अवहेला सामना को आसूँ कहीं जो तीन चार वर्ष होगा जो कृषि अधिकारी कार्यालय स्थानांतरित तेरे तीन चार वर्ष होगा खपराखोल अंचल चाषी मान सब्सिडी कीटनाशक सार बिहन व कृषि जंत्रपाति दि जाऊनला ये घटना सामना को आसूँ कहीं जेहेतु से गोदाम गृह के जाणी ना गोदाम गृह कृषि जंत्रपाति कि सुरक्षित अच्छी कि नहीं से कथा भी जब सी जाणी ना तीन चार वर्ष होगा खपराखोल अंचल चाषी मानू कीटनाशक सार एवं जो जंत्रपाती दि जाऊनला सी घटना सामना को आसूँ तो विभाग अवहेला कारण सरकार जो कृषि जंत्रपाती कोटि कोटि टंकार संपत्ति बलांगीर जिले में नष्ट तुरंत सरकार ए जो कृषि अधिकारी विरोध में कार्यानुष्ठान नेबार आवश्यकता रही कहीं अनेक समय गरीब चाषी मैंने जो मैंने सार पारि ना से बाहर किनी था कीटनाशक जो सब्सिडी औषध सार और कृषि जंत्रपाती नष्ट किंतु ब्लॉक कृषि अधिकारी कहते खामखियाली भाव खुलमखुला दायित्वहीन भाव कहते से किसी जाणी ना यही राज्य सरकार चाषी चिंतित आई ब्लॉक स्तर में चाषी कार्य कर सरकारी अधिकारी मैंने बहुत बहुत धन्यवाद तरुण साहू हम प्रतिनिधि पूरा अपडेट देखते पूर्व परवर्ती खबर को विपर्यस्त रास्तार अनबरत उड़ू धूली खबर आसूसी केउंचर बड़बिल खबर विषय आलोचना करवा कष्ट बंचुंट बड़बिलवासी दुख शुणा को कहीं ना धूली विभिन्न मारात्मक रोग व्यापुची सरकारी कलर नजर पड़ूनी दृष्टि पड़ूनी आर उपर बैपास् रास्ता बारंबार दाबी आसूसी कितु कोटना कोठी दाबी शुणा को प्रशासन पूरा चुप निर्वाचन आसे नेता आसती मालमाल प्रतिश्रुति दिखती कितु परवर्त समय प्रतिश्रुति भूली जाती आथित जो यथापूर्वम तथा परम एठारे जो अंचलवासी रही धूली धुआं जो अनेक रोग शिकार होती मारात्मक रोग व्यापुची कितु प्रशासन निदा विष्णु साजिश बाबद आलोचना करवा मास्टर सरनम आम रिपोर्टर आम सहित केवचर जोड़ मास्टर सरनम जानवा को चाहबू जे धूली धुआं जो अनेक मारात्मक रोग व्यापुची दुर्घटनार शिकार होती विशेषकर रास्ता टीए सठिक ढंग से ना सबुठ बड़ प्रश्न हूँ जे प्रशासन ए बाबद अवगत अच्छी ना कहीं प्रत्येक गाँव को रास्ता करा जाएगी रास्तार व्यवस्था करा जाएगी ए कथा सरकार सब कहते कि कहीं भल रास्ता टीए ना ये स्थित केते दिन है उपजुची देखु निवेदिता जो केन्दुझर बड़बिल कथा कहते प्रशासन अवगत कथा कहते या तार चिराचरित प्रथा ये रास्त सब धूली रहे कहीं रास्त जो आमर जो विभिन्न आड़ जो आम देखो झारखंड आड़ जो नालदा गेट देखिए जो बड़बिल म्युनिसिपालिटी जो नालदा गेट से बाटे जो गाड़ी पशुची भारी जान पशुची बारंबार शह शह ट्रक पशु थाए जोटा कि सब लोह लुहापथर मांगानीज पथर सब बोझे कि जो भारी जान पशु थाए से जो गाड़ी जो भी सब गुड़ा ट्रिपल टंगा ही नाए से जो ताक तदारख कर प्रशासन काम जोटा कि हूँ परिवहन विभाग काम जोटा कि जो सेठू भी धूली बाहर जो गाड़ी आसूची गाड़ी
चक माड़ी गलापर भी धूली आसूर म्युनिसिपालिटी सफा सुतरा एत तदारख करूना जोटा कि धूली सब उड़ू बाकी जो रास्ता कथा कहले रास्ता सब अंडर कंस्ट्रक्शन चली सर बसला केतरे जगह ठिकादारी जो ठिकादार नहीं ठिकादार से संपूर्ण करना एवं जो पोल भी कर सी भी निम्नमान तार से रास्ता संपूर्ण होनी कि सब रड बाहर की देखा जाए पोल भी खराब हाँ बसला तेरे ये जो प्रशासन भी निदा विष्णु पच्चीस सी केवल एटू केमी रयाल्टी नब के टाइप रेत पर अधिक हम ताकू सब प्रशासन टार्गेट रखी जो खनिज संपद जिलावासी सौभाग्य पलटा कथा राज्य सरकार अवहेला विभाग अधिकारी अवहेला राज्यवासी दुर्भाग्य पलटि क्षमा करेंगे जिलावासी निहाती भाव में ता दुर्भाग्य कौन तीन गोटे विश्वर से गार हो रही जो कि जिते अभोग जिते विभिन्न संस्था मध्यम जिते आई स्वरलोतन कला मैंने प्रशासन ये निदा विष्णु साजिश जो जगार देखूँ अर्थर प्राचुर्य अच्छी जो जगार जो जगह आज डीएमएफ फंड भरपूर अच्छी केन्दुझर जिले में से डीएमएफ फंड भी खर्च करता कि सब जिन अंडर कंस्ट्रक्शन रोचे काम चली कि सर बसी से मैंने हस्तास्त होना जदि एनएच जदि रास्ता भी तैयारी है धूली उड़बन बोली किसी माने ना कहीं तार भित्तिमि तैयारी करा दरकार स्प्रिंकलर मध्यम पाँच ई करा दरकार रास्ता गाड़ी गुड़िक तदारख करा दरकार जमी धूली जमी बाहर को न आसपर ना जो बलय कौन जो धूली बलय से सब आवाहन कालर से धूली बलय होकर रही जो कि आज रोग देखा आगू को नहब बोली किसी माने ना आगू को आहरी बढ़ केवल मनीष कौन से पशु गृहपात पशुपक्षी भी हो प्रभाव पड़ी। ओके बहुत बहुत धन्यवाद मास्टर सरिनम आम प्रतिनिधि एने केन्दुझर अधिक सूचना देते कि भावे धूली धूआर स्थानीय लोके अतिष्ठ हो पड़ते खनिज संपद केउटना केउटी से अंचलवासी दुर्भाग्य को डाकि आनी सरकारी कलर अवहेला जो प्रति खबर आसवा परवर्त खबर आसूरी जाजपुर विकास ना कि विनाश चली आपत जानते जाजपुर खनिज संपद में भरपूर रही प्राकृतिक परिवेश रही कि विकास ना प्राकृतिक संपद को नष्ट श्रीहीन जाजपुर किंतु लोकों पाखे विकास जो पादचिह पहुँचवा कथा ठीक से भाई भाव पहुँचुना परमेश्वर हम प्रतिनिधि अच्छा अधिक सूचना परमेश्वर जाजपुर खनिज संपदर अभाव ना जाजपुर प्राकृतिक संपदर अभाव ना आ लोकंर विकास प्राकृतिक संपद को नष्ट खनिज संपद को वर्ष वर्ष धरी उत्तोलन कर गोटे बड़े लोकों पाखे ना तो विकास पहुँच पारे ना तो प्राकृतिक संपद को सुरक्षा दि जा पार कई पारे जे दुई आड़ लोकों ही क्षति हो निश्चित भाव में अपूर्व कहींपर जदि प्राकृतिक खनिज संपद में भरपूर थिबा जाजपुर जिला एवं विकास ना विनाश चली कारण आम जदि सुकिंदार क्रोमाइट खनि कथा कहिबा ता सहित धर्मशाला अंचल अनेक पहाड़ रही जहाँ बेआईन ब्लास्टिंग करा जाए फटा जाऊँगी खाली से खाली केवल लोक मान असुविधा होनी अस्तव्यस्त होना या सहित जो जीवजंतु रही विभिन्न प्रकार क्षति घटू सबुठ बड़ घटना कहवाक गले जो प्रकार भाव में जाजपुर जिले में खनिज संपद हरिलुट प्रत्येक दिन ता एक निश्चित भाव में केवल जिला नुहे समग्र राज्य गोटे चिंतार विषय कारण आप जानते अनेक समय जोबले धर्मशाला अंचल खनिज पदार्थ कथा जमी आम कह कला सुना कथा कह कला पथर कथा कह जो प्रकार भाव में लुट होता है पूर्वर मैं बारंबार आम गणमाध्यम प्रकाश करे और सहित जो प्रकार भाव में जो प्रमुख तीनोटी नदी रही से नदी जो प्रकार भाव में लघु खनिज संपद चोरा चलाण हो जो प्रकार भाव में सुकिंदा अंचल क्रोमाइट रचित खणी अनेक समय लुट्र खबर आसी थाए आम सीधा सड़क भाव में कहींपर जाजपुर जिले में जो प्रकार भाव में विकास हवा कथा विकास रे तो बाधा उपजी ता सहित विनाश आड़क गति करुच्ची कारण प्राकृतिक संपद गच्छित थिबा पहाड़ गुड़ी जो प्रकार भाव में बेआईन ब्लास्टिंग करा जाउची सेथिरे थिबा जो परिवेश रही से गछलता रही नष्ट करा जाउची ता निर्भर करुथुबा पशु संपद गोटे प्रकार नष्ट होबार लागिची तो एटु सीधा सड़क आम कहींपर सरकार कि जिला प्रशासन यापर कौन गुरुत्व आरोप करना अनेक समय विभिन्न तदंतकारी अधिकारी आसी एठार बेआईन ब्लास्टिंग कथा उठे बेआईन खणि उत्तोलन कथा उठे तो ताकू जिला प्रशासन कौन प्रकार नजर दौनी और बारंबार यही घटना सामना को आसूँ अपूर्व बहुत बहुत धन्यवाद परमेश्वर आम प्रतिनिधि ने अधिक सूचना देते कि भाव जाजपुर विकास ना विनाश कर खनिज संपद को लुट कर प्राकृतिक संपद को नष्ट कि लोकों पाखे विकास पहुँचुना बर्तमान
କିନ୍ତୁ କିଛି ହାତଗଣତି ଲୋକ ହିଁ ଏହାର ଫାଇଦା ନେଉଛନ୍ତି। ନିହାତି ଅପୂର୍ବ ପରବର୍ତ୍ତୀ ଖବରକୁ ଆସିବା ଏବଂ ଏ ଖବର ନିହାତି ଗୁରୁତ୍ୱପୂର୍ଣ୍ଣ ଯେ ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କେତେ ବିପର୍ଯ୍ୟସ୍ତ ତାର ନିଚ୍ଛକ ଚିତ୍ର ସାମ୍ନାକୁ ଆସୁଛି ଅନୁଗୁଳ କଣିଆରୁ। ଯେ ଅନୁଗୁଳ କଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେମିତି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ରାତିରେ କେମିତି ଡାକ୍ତର ରହୁନାହାନ୍ତି, ଯେତେବେଳେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଛି ଏବଂ ତାଙ୍କ ଉପରେ ଜୀବନ ମରଣ ସବୁକିଛି ତାଙ୍କ ହାତରେ, ତେବେ ୟାରି ମଧ୍ୟରେ ଯେତେବେଳେ ଡାକ୍ତର ରହୁନାହାନ୍ତି ସିକ୍ୟୁରିଟି ଗାର୍ଡକୁ ରୋଗୀ ସେବା କରିବାକୁ ପଡ଼ୁଛି, ଏ ଚିତ୍ର ସାମ୍ନାକୁ ଆସୁଛି ଅନୁଗୁଳ କଣିଆରୁ। ଏନେଇ ଅର୍ଗସ ହାତରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆପଣ ସିଧାସଳଖ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଇଏ ଚିତ୍ର ହେଉଛି ଗତକାଲି ରାତିର ଜଣେ ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସିଥିଲେ, ହେଉଛି ଅନୁଗୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅନୁଗୁଳ କଣିଆର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠାକୁ କି ସେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ ଏବଂ ସେଠାରେ ଡାକ୍ତର ନଥିବାରୁ ସିକ୍ୟୁରିଟି ଗାର୍ଡ ରୋଗୀଙ୍କର ଚିକିତ୍ସା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଭାଗୀରଥୀ ସାହୁ ଛେଣ୍ଡିପଦା ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ଭାଗୀରଥୀ, କିସମ ପୂର୍ବରୁ ଆମେ ବୁଲେଟିନ୍ରେ ମଧ୍ୟ ବାବଦରେ ଆଲୋଚନା କରୁଥିଲେ, ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସ୍ୱାସ୍ଥ୍ୟ ବିଭାଗ ଉପରେ ଯେ ଆମେ ଦେଖିଛେ ବିଭିନ୍ନ ସମୟରେ ରାଜ୍ୟରେ ଡାକ୍ତର ପଦବୀ ପୂରଣ ହୋଇପାରୁନି, ଏମିତି ଅନେକ ମେଡିକାଲ ରହିଛି ଯେତିକି ଯଥେଷ୍ଟ ଆବଶ୍ୟକତା ଡାକ୍ତର ରହିଛନ୍ତି ସେତିକି ପୂରଣ ହୋଇପାରୁନି, ଆଜି ଏ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଏଥିପାଇଁ ଦାୟୀ କାହାକୁ କରାଯାଇପାରେ? ଯଦି ରୋଗୀଙ୍କର କୌଣସି ବଡ଼ ଧରଣର ଅସୁବିଧା ହୋଇଥାନ୍ତା, ତାଙ୍କର ମୃତ୍ୟୁ ହୋଇଥାନ୍ତା, ଦାୟୀ କାହାକୁ କରାଯାଇଥାନ୍ତା ସିକ୍ୟୁରିଟି ଗାର୍ଡ ଯେତେବେଳେ ନିଜେ ହିଁ ଟ୍ରିଟମେଣ୍ଟ କରୁଛନ୍ତି? ଦେଖନ୍ତୁ ନିବେଦିତା, କହିବାକୁ ଚାହେଁ ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି, ଯୋଉ ଗତକାଲି ରାତି ଗୋଟାଏ ବେଳେ ଯୋଉ ଅଭାବନୀୟ ଘଟଣା ଘଟିଛି କି ଅନୁଗୁଳ ଜିଲ୍ଲାର କଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସିକ୍ୟୁରିଟି ଗାର୍ଡ ଜଣେ ରୋଗୀଙ୍କର ସେବା କରୁଥିବାର ଦେଖାକୁ ମିଳିଛି, ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଯୋଉ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହାଯାଉଛି ଏବଂ ଲୋକମାନଙ୍କୁ 100% ସ୍ୱାସ୍ଥ୍ୟ ସେବା ଦେବା କଥା କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ଚିତ୍ର ଭିନ୍ନ ଦେଖାଯାଉଛି। ଏବଂ ଆଉ ଗୋଟିଏ କଥା କହିବାକୁ ଗଲେ, ସେ କେବଳ କଣିଆ ମେଡିକାଲ କଥା କହିଲେ ହବ ନାହିଁ, ଏଭଳି ଅନେକ ମେଡିକାଲ ଅଛି, ଏଠି ରେଙ୍ଗାଳି ମେଡିକାଲ ଅଛି ଯେଉଁଠି ଡକ୍ଟର ରୁହନ୍ତିନି, ଏବଂ ଅନ୍ୟ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାର ମଧ୍ୟ ଯୋଉ ସେବା ରହିଛି ସେ ସେବା ମଧ୍ୟ ଠିକ ଭାବରେ ହୁଏ ନାହିଁ। ଏବଂ ଏଠି କହିବାକୁ ଗଲେ ଯୋଉ ଶିଳ୍ପ ବହୁଳ ଅଞ୍ଚଳ ରହିଛି, ଯୋଉ କଣିଆ ଅଞ୍ଚଳ, ସେଠି ମାଇନ୍ସ କୁହାଯାଉ, ଖଣି କୁହାଯାଉ, ଏବଂ ଅନ୍ୟ ପକ୍ଷରେ କୁହାଗଲେ ଯୋଉ ପ୍ଲାଣ୍ଟ ଗୁଡିକ ରହିଛି ସେମାନେ ମଧ୍ୟ ସେଠିକି ଦୁର୍ଘଟଣା ହେଲେ ଆସନ୍ତି, ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ରାତ୍ରି ସେବା ଯୋଉ କୁହାଯାଉଛି ଦିନ ସମୟରେ କିଛି ମାତ୍ରାରେ ସେବା ମିଳେ, ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ସେଠାରେ ଯୋଉ ଡକ୍ଟର ରହିଛନ୍ତି ସୁମନ୍ତ କୁମାର ପଟେଲ, ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି ଏବଂ ସେ ମଧ୍ୟ ସେବା ଦେବାରେ କିଛି ଉଣା କରନ୍ତିନି ବୋଲି ଯାହା ଲୋକମାନେ କୁହନ୍ତି, କିନ୍ତୁ ଅନ୍ୟ ଯୋଉ କର୍ମଚାରୀ ଅଛନ୍ତି, ଅନ୍ୟ ଯୋଉ ଡକ୍ଟର ମାନେ ଅଛନ୍ତି, ସେ ସମସ୍ତ ଭାବରେ ମନମାନି କରନ୍ତି ଯାହା ବିଭିନ୍ନ ସମୟରେ ଦେଖିବାକୁ ମିଳେ। ଆଉ ଗୋଟିଏ କଥା କହିବାକୁ ଗଲେ, ସେଠିକାର ଯୋଉ ରହିଛନ୍ତି ମେଡିକାଲ ଷ୍ଟାଫ ରହିଛନ୍ତି ବିଶେଷ ଭାବରେ ସମସ୍ତେ ସେଇ ଲୋକାଲ ଅଞ୍ଚଳର, ତେଣୁ ସେଠିକାର ଯୋଉ ଲୋକାଲ ଅଞ୍ଚଳର ପ୍ରାଦୁର୍ଭାବ ଅଧିକାଂଶରେ ବଢିଥାଏ। ନିହାତି, ତେବେ ଭାଗୀରଥୀ, ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ନିହାତି ରାଜ୍ୟ ସରକାର କାଠଗଡ଼ାରେ ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି କେତେ ସୁଦୃଢ଼ ଆଉ କେତେ ଡାକ୍ତର ଅଛନ୍ତି, ଆଉ ଯଦି ଡାକ୍ତର ସଠିକ୍ ଢଙ୍ଗରେ ଅଛନ୍ତି ତାହେଲେ କାହିଁକି ସିକ୍ୟୁରିଟି ଗାର୍ଡ ଉପରେ ନିର୍ଭର କରିବାକୁ ପଡ଼ୁଛି? ରାତିରେ ରୋଗୀ ମଧ୍ୟ ଆସୁଛନ୍ତି ମେଡିକାଲକୁ, କିନ୍ତୁ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଯେତେବେଳେ ଡାକ୍ତର ଟ୍ରିଟମେଣ୍ଟ କରିବା ଦରକାର ସେତେବେଳେ ସିକ୍ୟୁରିଟି ଗାର୍ଡ ହାତରେ ହିଁ ସବୁକିଛି ଛାଡ଼ି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଛେଣ୍ଡିପଦା ପ୍ରତିନିଧି ବାବଦରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ହେଉଛି ଆଫଗାନିସ୍ତାନରୁ। ଆଫଗାନିସ୍ତାନରେ ନୂଆ ସରକାର ପାଇଁ ପ୍ରସ୍ତୁତି ଚାଲିଛି ଆଉ ସୁରା କାଉନସିଲ ଗଢ଼ିବ ତାଲିବାନ, କ୍ୟାବିନେଟ୍ ଓ ପ୍ରଧାନମନ୍ତ୍ରୀ ନେବେ ନିଷ୍ପତ୍ତି, ବିଚାର ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଆସି ପହଞ୍ଚୁଛି। ସେହିପରି ଆଫଗାନ ବାୟୋମେଟ୍ରିକ ବିପଦଜନକ, ଆମେରିକୀୟ ସୈନ୍ୟଙ୍କ ଡିଭାଇସ୍ରୁ କିଛି ତାଲିବାନ ପାଇବନି ବୋଲି ବିଶେଷଜ୍ଞ କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାହା ଆମେରିକାର ଏଇ ଡିଭାଇସ୍ କେଉଁଠି ନା କେଉଁଠି ଆଫଗାନିସ୍ତାନ ତାଲିବାନ ହାତରେ ଲାଗିବା ପରେ ତାହା ବିପଦ ମଧ୍ୟ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଗଗନ, ଆଫଗାନରେ ନୂଆ ସରକାର ପାଇଁ ପ୍ରସ୍ତୁତି ରହୁଛି, କିନ୍ତୁ ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ଚଳିତ ଥର ତାଲିବାନ ଯେଉଁ ସରକାର ଗଢ଼ିବ ଏଥିରେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଜାରି କରିପାରେ ତାଲିବାନ? ପୂର୍ବରୁ ଯେଉଁଭଳି କଠୋର ହେଉଥିଲା ଯେ ପୁରୁଷଙ୍କ ପାଇଁ ଦାଢ଼ି ରଖିବା ବାଧ୍ୟତାମୂଳକ, ମହିଳାମାନେ ବୁର୍ଖା ପିନ୍ଧିବେ, 10 ବର୍ଷରୁ ଅଧିକ ଝିଅ ପାଠ ପଢ଼ିପାରିବେ ନାହିଁ, ଚାକିରି କରିପାରିବେ ନାହିଁ, ଏଥର ତାଲିବାନ ସରକାର କ୍ଷମତାକୁ ଫେରିବା ପରେ କ'ଣ କ'ଣ ସବୁ ନିଷ୍ପତ୍ତି ନେଇପାରେ? ଦେଖନ୍ତୁ, ନିଶ୍ଚିତ ଭାବେ ତାହା ମଧ୍ୟ ସେମାନେ ଅପୂର୍ବ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଯୋଉ ଆଇଡିଓଲୋଜିରେ ପୂର୍ବରୁ ସରକାର ଗଠନ କରିଥିଲେ ଆଇଡିଓଲୋଜି ସେମାନଙ୍କର ସମାନ ରହିବ। କାହିଁକି ନା ସେମାନେ ମଧ୍ୟ ଏ କଥା ସ୍ପଷ୍ଟ କରିଛନ୍ତି ଯେହେତୁ ଆମେ ମୁସଲିମ ସମ୍ପ୍ରଦାୟର ଗୋଷ୍ଠୀ ରହିଛୁ ତେଣୁ ଆମର ଆଇଡିଓଲୋଜି ସମାନ ରହିବ, କିନ୍ତୁ ଅନେକ ଗୁଡିଏ ଚେଞ୍ଜେସ୍ କରିବେ ବୋଲି ସେମାନେ କହିଛନ୍ତି। ମହିଳାଙ୍କୁ ସୁଯୋଗ ଦିଆଯିବ,
ସେଭଳି ଭାବରେ ଆପଣ ଯେଉଁଭଳି କହୁଥିଲେ ସୁରା କାଉନସିଲ ଗଠନ କରିବେ, ଇଏ ଏକ ଆର୍ବି ଶବ୍ଦ ଯାହାର ଅର୍ଥ କି ପରାମର୍ଶ ଦାତା କମିଟି। ଯେଉଁଭଳି ଭାବେ ଗଣତାନ୍ତ୍ରିକ ପରମ୍ପରା ରହିଛି, ପ୍ରଧାନମନ୍ତ୍ରୀ ରହିବେ, କ୍ୟାବିନେଟ ରହିବେ, ପରାମର୍ଶଦାତା କମିଟି ରହିବେ, ସେଇଭଳି ଭାବରେ ସେମାନେ ସରକାର ଗଠନ କଲେ ବୋଲି ବର୍ତ୍ତମାନ ପ୍ରସ୍ତାବ ଆସୁଛି ଏବଂ ସେଥିରେ ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ କ୍ଷମତା ରହିବ ଏବଂ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ମଧ୍ୟ ଗଠନ କରାଯିବ, ଅନ୍ୟପଟେ କାଉନସିଲ କମିଟି ମଧ୍ୟ ରହିବ। ତେଣୁ ସେମାନେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଯୋଉ ବର୍ବରତା ସେମାନେ ଘଟେଇଥିଲେ ଏବଂ ସୁଧାସଳଖ ଗୋଟେ ବିଶ୍ୱକୁ ଖରାପ ମେସେଜ ଯାଇଥିଲା ତାଲିବାନ ସମ୍ପର୍କରେ, ଏବଂ କଥା ମଧ୍ୟ ପଡିଲେ ଆପଣ ଦେଖିବେ କଥା କଥାରେ ସମସ୍ତେ ତାଲିବାନ ଶାସନର ଏକ୍ସାମ୍ପଲ ଦିଅନ୍ତି। ତେଣୁ ତାକୁ ବର୍ତ୍ତମାନ ସେମାନେ ବିଶ୍ୱ ଆଗରେ ଗୋଟେ ଭଲ ଛବି ଦେବା ପାଇଁ ଏଭଳି ପ୍ରକ୍ରିୟା ଗଠନ କରୁଛନ୍ତି, ଯୋଉ ପ୍ରକ୍ରିୟାରେ କି ବିଶ୍ୱକୁ ଗୋଟେ ଭଲ ମେସେଜ ଯିବ ଯେ ତାଲିବାନ ପୂର୍ବର ତାଲିବାନ ହେଇକି ନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ସେମାନେ ହେଲିକପ୍ଟରରେ ଶବକୁ ନେଇକି ରାଉଣ୍ଡ ମାରୁଛନ୍ତି, ଅନ୍ୟପଟେ ଯୋଉ ଆମେରିକା ଦସ୍ତାବିଜ ଛାଡି ଦେଇଛି ସେଥିରୁ ମଧ୍ୟ କିଛି ଗୁପ୍ତ ତଥ୍ୟ ଯଦି କିଛି ମିଳୁଛି ତାର ଅପବ୍ୟବହାର କିଭଳି କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ଲାନିଂ ଚାଲୁଛି, ଅନ୍ୟପଟେ ଟେରୋରିଷ୍ଟଙ୍କୁ ଛାଡୁଛନ୍ତି। ତେଣୁ ବିଶ୍ୱକୁ ଭିନ୍ନ ମେସେଜ ଦିଆଯାଉଛି, ଅନ୍ୟପଟେ ଭିନ୍ନ ରଣନୀତିରେ ସେମାନେ ଆଗକୁ ବଢୁଛନ୍ତି। ଯେଭଳି ଭାବରେ ଆପଣ ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ପ୍ରତିନିଧି, ତମାମ ଅପଡେଟ୍ ଦେଉଥିଲେ ଯେ ତାଲିବାନ ସୁରା କାଉନସିଲ ଗଢ଼ିବ ଏବଂ ଆଫଗାନରେ ନୂଆ ସରକାର ପାଇଁ ପ୍ରସ୍ତୁତି ମଧ୍ୟ ଚଳାଇଛି। ଏସ୍ସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରୁ ଉଠିବ କି ପରଦା, ଆଜି କପ୍ତିପଦା ଯାଇ ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବିଦ୍ୟାଙ୍କୁ ଜେରା ପାଇଁ ଦୁଇ ଟିମ୍ରେ ଦୁଇ ମହିଳା ଅଧିକାରୀ, ଗତକାଲି ସୌମ୍ୟରଞ୍ଜନ ପରିବାରକୁ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ମଣ୍ଡି ପରେ ମରୁଡ଼ି ତାତି, ଚାଷୀ ପ୍ରସଙ୍ଗକୁ ନେଇ ମୁହାମୁହିଁ ବିରୋଧୀ ଶାସକ ଦଳ, ଆଜି ବି ବିଧାନସଭାରେ ଉଠିପାରେ ମରୁଡ଼ି ପ୍ରସଙ୍ଗ, କୃଷିମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ବିରୋଧୀ। ସେପଟେ ମହଙ୍ଗା ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରି ପାରନ୍ତି ବିରୋଧୀ। ଅନୁଗୁଳ କଣିହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ରାତିରେ ରହୁନାହାନ୍ତି ଡାକ୍ତର, ସିକ୍ୟୁରିଟି ଗାର୍ଡ କରୁଛନ୍ତି ରୋଗୀ ସେବା, ଅର୍ଗସ ସାତରେ ଲାଗିଲା ଏକ୍ସକ୍ଲୁସିଭ ଜୁଆ। ଗଣେଶ ପୂଜା ପାଇଁ ବିଏମ୍ସି ପକ୍ଷରୁ ନୂଆ ଗାଇଡ୍ଲାଇନ୍, କଣକଣା ମଧ୍ୟରେ ହେବ ପୂଜା, ଶ୍ରଦ୍ଧାଳୁଙ୍କ ମଣ୍ଡପ ବୁଲା ଉପରେ ଲାଗିଲା ସମ୍ପୂର୍ଣ୍ଣ ବାରଣ, କେବଳ ପୂଜକଙ୍କ ଅନୁମତି, ମଣ୍ଡପ ପେଣ୍ଡାଲର ତିନିପଟ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ। ରୁଷରେ ପରାକ୍ରମ ଦେଖାଇବ ଭାରତ, ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସ, ଜାପାନରେ ଅଂଶଗ୍ରହଣ କରିବେ ଭାରତୀୟ ସୈନିକ, ସମରାଭ୍ୟାସ ପାଇଁ ରୁଷ ଗଲେ ନାଗା ରେଜିମେଣ୍ଟର 200 ସୈନିକ। ଗତିପଥ ବଦଳାଉଛି ମଙ୍ଗଳା ମୁହାଣ, ସମୁଦ୍ର ଗର୍ଭକୁ ଚାଲିଗଲାଣି ବେଳାଭୂମିର ବାଲି, ତଥାପି ଚେତୁନି ଜଳସେଚନ ବିଭାଗ, ଏଥିପାଇଁ ମନୁଷ୍ୟ ଦାୟୀ ବୋଲି କହିଲେ ପରିବେଶବିତ୍। କଟକ ମୁଣ୍ଡୁଳି ବ୍ରିଜ ନିକଟରେ ବେଆଇନ ଟୋଲ୍ ଫ୍ରି ଆଦାୟ ଅଭିଯୋଗ, ଗାଡ଼ି ଚାଳକଙ୍କ ଉପରେ ଦବଙ୍ଗିରି ଦେଖାଉଛନ୍ତି ଟୋଲ୍ଗେଟ୍ କର୍ମଚାରୀ, ମନ ଇଚ୍ଛା ନେଉଛନ୍ତି ଟଙ୍କା, ଟେଣ୍ଡର କିଏ ନେଇଛି ପଚାରିଲେ ଉତ୍ତର ନାହିଁ। ଏବଂ ମହାପ୍ରଭୁ ଅଲାରନାଥଙ୍କ ସେବାରେ ଅର୍ଥ ସାଜିଛି ବାଧକ, ମନ୍ଦିର ସମ୍ପତ୍ତିକୁ ଲୁଟି ଖାଇଲେଣି ଅସାଧୁ ବ୍ୟକ୍ତି, କେଉଁଠି ଜମି ଜବରଦଖଲ ତ କେଉଁଠି ବିକ୍ରି ହୋଇଗଲାଣି, ଟ୍ରଷ୍ଟ ବୋର୍ଡ ବୈଠକରେ ଖୋଲିଲା ଗୁମର। ତେବେ ଅପୂର୍ବ ଆମେ ହେଡ୍ଲାଇନ୍ସ ଦେଖୁଥିଲେ, ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଗଲେଣି ସତ୍ୟ ସକାଳର, ଆମ ସହିତ ଯିଏ ଅତିଥି ଅଛନ୍ତି ନିହାତି ତାଙ୍କ ପରିଚୟ କରାଇ ନେବା। ଆଜି ସତ୍ୟ ସକାଳର ଅତିଥି ଅଛନ୍ତି ଶ୍ରୀମତୀ ରାଜଲକ୍ଷ୍ମୀ ତ୍ରିପାଠୀ। ରାଜଲକ୍ଷ୍ମୀ ତ୍ରିପାଠୀ ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତର ଜଣେ ଉଜ୍ଜଳ ପ୍ରତିଭାଧାରିଣୀ ଭାବେ ପରିଚିତ, ପିଲାଟି ଦିନରୁ ଜୀବନ ଓ ଜଞ୍ଜାଳମୟ କର୍ମକ୍ଷେତ୍ରରେ ସମୟ ପାଇଲେ ସେ ଲେଖନୀ ଚାଳନା କରି ସୃଷ୍ଟି କରିଛନ୍ତି ଅନେକ ଗଳ୍ପ କବିତା, ଶିଶୁ କବିତା ସାଙ୍ଗକୁ ବ୍ୟଙ୍ଗ କବିତା। ବାରିପଦାର ଲକ୍ଷ୍ମୀପୋଷିରେ ଥିବା ସ୍ୱତନ୍ତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ମଧ୍ୟ ସେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ, ଓଡ଼ିଆ ହିନ୍ଦୀ ଓ ସଂସ୍କୃତରେ ସ୍ନାତକ କରିଥିବା ବେଳେ ସାହିତ୍ୟ ପ୍ରତି ତାଙ୍କର ଦୁର୍ବଳତା ରହିଛି, ସେଥିପାଇଁ ସେ ତାଙ୍କ ଦ୍ୱାରା ଲିଖିତ କବିତା ପାଇଁ ସେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଶେଷ କରି ଆଜିର ବ୍ୟସ୍ତବହୁଳ ସମାଜ ପାଇଁ ତାଙ୍କ ବ୍ୟଙ୍ଗ କବିତା ଲୋକଙ୍କୁ ଆକୃଷ୍ଟ କରିଥିବା ବେଳେ ତାଙ୍କୁ ଘରେ ଘରେ ମଧ୍ୟ ପରିଚୟ ଦେଇପାରିଛି। ତ ରାଜଲକ୍ଷ୍ମୀ ତ୍ରିପାଠୀ ଆମ ସହିତ ଆଜି ଅଛନ୍ତି ସତ୍ୟ ସକାଳର ଅତିଥି ଭାବେ। ମ୍ୟାଡ଼ାମ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସକୁ, ଏବଂ ଆଶା କରୁଛି ଆପଣ ଭଲରେ ଥିବେ। କବିତା ଗଳ୍ପ ଲେଖା ଧାରା ଅବ୍ୟାହତ ରହିଥିବ, ଯେଉଁଭଳି ଭାବେ କରୋନା ସମୟରେ ଆମେ ସମସ୍ତେ ଠପ୍ ହୋଇଯାଇଥିଲେ, କିନ୍ତୁ କମ୍ ସେ କମ୍ କବିତା ଗପ ଲେଖା ଧାରା ଅବ୍ୟାହତ ରହିଥିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା ନମସ୍କାର। ସତେଜ ସକାଳର ଅର୍ଗସ ପରିବାରର ସମସ୍ତ ଦର୍ଶକ ଆଉ ପରିବାରବର୍ଗଙ୍କୁ ମୁଁ ସତେଜ ସକାଳର ସତେଜ ଶୁଭେଚ୍ଛା ଜଣାଉଛି। ଆଚ୍ଛା, ଭଲ ଅଛନ୍ତି ଆପଣ? ହଁ, କରୋନା ସମୟରେ ନିଶ୍ଚୟ ତ କିଛି। ଆଜ୍ଞା ଆଜ୍ଞା, ଭଲ ଅଛି। ତ ଜାଣିବାକୁ ଚାହୁଁଛି ଯେ ଗପ, କବିତା ଏ ପ୍ରତି କେବେଠୁ ଆକର୍ଷଣ ଆପଣଙ୍କର, ପିଲାବେଳୁ ନା ବୟସ ବଢ଼ିବା ସହିତ ଧୀରେ ଧୀରେ ଶବ୍ଦ ଗୁଡ଼ିକ ଆପଣଙ୍କ ମନକୁ ଆନ୍ଦୋଳିତ କଲେ? ନାଇଁ ନାଇଁ, ମୁଁ ପିଲାବେଳେ ଭୁବନେଶ୍ୱରରେ ପଢ଼ୁଥିଲି, ଆଉ ପିଲାବେଳୁ ହିଁ ମୋର ଡାଏରୀ ଲେଖିବା ଅଭ୍ୟାସ। ସେ ଡାଏରୀ ଲେଖିବାର ଡେଲି ଯେଉଁ ଅଭ୍ୟାସ, ତା ଭିତରେ ମୁଁ ପ୍ରତିଦିନର ଘଟଣା ପଢ଼ି କିଏ ମୋତେ କ'ଣ କହିଲା, କେଉଁଠି କିଏ ଉପଦେଶ ଦେଲା, ଆକୁ ଲେଖେ। ସେ ମାଧ୍ୟମରେ ମୁଁ କିଛିଟା ଗପ କବିତା ମଧ୍ୟ ଲେଖିଥାଏ। ଆମର ସ୍କୁଲ ପତ୍ରିକା ପ୍ରକାଶ ପାଏ, ସେ ସ୍କୁଲ ପତ୍ରିକାରେ ଯେତେବେଳେ ଦିଅନ୍ତି, ମୁଁ ଗୋଟିଏ ଗୋଟିଏ ଗଳ୍ପ କବିତା ଦେଲେ ସମସ୍ତେ ପାଆନ୍ତି ଯେ ନାଇଁ ପ୍ରକୃତ, ମାନେ ଦେଖନ୍ତୁ ତୁ କେବେ ଲେଖିଲୁ, ଆରେ ତୁ କେବେ କଲୁ, ଏଇସବୁ ସେଇ ସ୍କୁଲ ସ୍ତରରୁ ହିଁ ମୋର ଲେଖିବା ଜାରି ରହିଥିଲା। ନିହାତି ଜାଣିବାକୁ ଚାହିଁବ ଯେ ଶିକ୍ଷୟତ୍ରୀ ଅଛନ୍ତି ଆପଣ, ପାଠ ପଢ଼ାଉଛନ୍ତି, ଶିକ୍ଷକତା ସହିତ ଏବଂ କବିତା ପ୍ରତି ଆପଣ କେବେ ଆକୃଷ୍ଟ ହେଲେ ଏବଂ କେମିତି ସମୟ ବାହାର କରନ୍ତି ଏସବୁ ପାଇଁ? ହଁ, ଶିକ୍ଷକତା, ମୁଁ ଏକ ଯେଉଁ ବିଦ୍ୟାଳୟ ରହିଛି ସ୍ୱତନ୍ତ୍ର ବିଦ୍ୟାଳୟ, ଏଠି ଯେଉଁ ପିଲାମାନେ ମୋ ସହିତ ମୁଁ ମିଶିକି ଅଛି, ସେମାନେ ଏକଦମ ମାନେ ଜଣେ ଶିକ୍ଷକ ଉପରେ ପୁରା ପୁରୀ ସେମାନେ ନିର୍ଭର କରିଥାନ୍ତି। ତାଙ୍କୁ ଗପ କହିବା, ତାଙ୍କୁ ଲେଖିବା, ୟାଦ୍ୱାରା ମୋର ଲେଖିବା ଶୈଳୀରେ ଆହୁରି ବୃଦ୍ଧି ପାଇଥାଏ। କେମିତି ସେମାନେ ଦୁନିଆର ଦେଖିବେ ତୁମ କଥା, ତୁମ ବା ତୁମର ବର୍ଣ୍ଣନା ତୁମ ମାଧ୍ୟମରେ, ଆପଣ ତାକୁ ଲେଖୁ ଲେଖୁ ଶିଶୁ କବିତା ବା ବଡ଼ କବିତା, ସମୟ, ଖବର ସବୁ ସହିତ ଆପଣ ଜଡ଼ିତ ହୋଇ ଲେଖା ଆହୁରି ଆପଣଙ୍କ ପ୍ରେରଣା ପାଇଥାନ୍ତି ଏଇ ବିଦ୍ୟାଳୟରୁ। ତ ପ୍ରଥମେ କବିତା ଲେଖିଥିଲେ ନା ଗପ, ଜୀବନର ପ୍ରଥମ କ'ଣ ଥିଲା, କବିତା ନା ଗପ ଲେଖିଥିଲେ? ମୁଁ ପ୍ରଥମେ ଗଳ୍ପ ଲେଖିଥିଲି। ଆଚ୍ଛା, କ'ଣ ଗଳ୍ପଟି ଥିଲା? ଏବଂ ପ୍ରଥମେ ଯେତେବେଳେ ଗପ ଲେଖନ୍ତି, ଛୁଆମାନେ ନିଜ ବାପାଙ୍କୁ ଜଣାନ୍ତି କି ମାଆଙ୍କୁ ଜଣାନ୍ତି କି ବଡ଼ ଭାଇକୁ ଜଣାନ୍ତି, ଆପଣ ଯେତେବେଳେ ପ୍ରଥମ ଗପଟି ଲେଖିଲେ କାହାକୁ ନେଇକି ପ୍ରଥମେ ଶୁଣେଇଥିଲେ? ଏ ଗଳ୍ପଟି ପ୍ରଥମେ ମୁଁ ଯେତେବେଳେ ଲେଖେ, ମୁଁ ପ୍ରଥମେ ଏଇ ଜଣେ ଅଜା ମୁଁ ଆସୁଥାନ୍ତି, ସେ ବିଭିନ୍ନ ଖେଳ ମାଧ୍ୟମରେ ଗପ କୁହନ୍ତି, ମୁଁ ସେ ଅଜାଙ୍କ ବିଷୟରେ ଗପ ଲେଖେ। ମୋ ସାନ ଭାଇ କାଳେ ମୋତେ ପଢ଼ିକି ଚିଡ଼େଇବ ବୋଲି ମୁଁ ତାକୁ ଡାଇରୀ ଭିତରେ ଲେଖିକି ଲୁଚେଇକି ପୁଣି ପକେଇ ଦିଏ। ପୁଣି କିଛି ଦିନ ପରେ ସେଇ ଅଜା ଯେତେବେଳେ ଗଲେ, ତାଙ୍କୁ ତାଙ୍କ ବାପା ତାଙ୍କୁ ତାଙ୍କ ଘରର ପରିବେଶ ଅନୁସାରେ ମୁଁ ଦେଖିଲି, ସେତେବେଳେ ଜରାନି ମାସ ତାଙ୍କୁ ଛାଡ଼ିବାକୁ ଗଲେ, ସେ ବହୁତ କଷ୍ଟ ପାଉଥାନ୍ତି ଯେ ମୋତେ ଘର ଛାଡ଼ିକି ଯିବେ, ମୋତେ ବହୁତ ସେଇଟା ମୋ ଅନ୍ତରକୁ ବାଧିଥିଲା। ଏବଂ ସେତିକି ବେଳୁ ହିଁ ମୁଁ ଦେଖିଲି ଯେ ଜରା ନିବାସ କ'ଣ, କାହିଁକି ସେମାନେ ବୟସ୍କ ଲୋକଙ୍କୁ ନେଇ ଛାଡ଼ୁଛନ୍ତି, କ'ଣ ସେଠି ଘରେ କାହିଁ ରଖୁନାହାନ୍ତି, ସେ ତ ଏତେ ଉପଦେଶ ନା କାମ କରିପାରିବେନି ବୋଲି ଆମେ ବି ତ ପୁଣି ଦିନେ ଦିନେ ବୁଢ଼ା ହେବା, ଏଇ କଥା ଭାବି ଭାବି ମୁଁ ସେଇ ଗପ ଗୁଡ଼ାକ ଲେଖି ଚାଲିଲି। ଏବଂ ସେଗୁଡ଼ା ପ୍ରକାଶିତ ଯେଉଁଠି କଲି, ନିହାତି ପ୍ରଶଂସାର ମୋତେ ସୁଅ ଆସିଲା, ତାଠୁ ମୁଁ ପ୍ରେରଣା ପାଇଲି। ଗଳ୍ପ ଲେଖାରେ ବାସ୍ତବିକ କଥାଟା ଆପଣ ଦେଇପାରିବେ, କବିତା ବର୍ଣ୍ଣନା ହେଇପାରେ, କିନ୍ତୁ ଗଳ୍ପ ଗୋଟେ ବାସ୍ତବିକ କଥାକୁ ହିଁ ଆପଣ ଆଉ ସମାଜର ଯେଉଁଟା ମାନେ ବ୍ୟାଧି ବା ଇଲମ ତାକୁ ଦୂରେ ଗୋଟେ ଦୂର କରିଦେଇପାରିବେ। ଜାଣିବାକୁ ଚାହୁଁଛୁ ଯେଉଁ ଅଜାଙ୍କୁ ନେଇ ଆପଣ ଗପ ଲେଖୁଥିଲେ, ସେଇ ଗପକୁ ନେଇ କେବେ ଆପଣ ଅଜାଙ୍କୁ ଶୁଣେଇଛନ୍ତି, ଏବଂ ଯଦି ଶୁଣେଇଛନ୍ତି ତାଙ୍କ ରିଆକ୍ସନ କ'ଣ ଥିଲା, କି ନା ଶୁଣେ ନାହାନ୍ତି କେବେ, ସେଇ ସୁଯୋଗ ମିଳିନି? ନାଇଁ ମୁଁ ସୁଯୋଗ ପାଇନାହିଁ ଆଜ୍ଞା। ଆଚ୍ଛା, ମୁଁ ଆଉ ମାନେ ସେତେବେଳେ ବୟସ ଏତେ ହେଇନଥିଲା, ମୁଁ ସେ ଅଜାଙ୍କୁ ଯଦି ଗପ ତାଙ୍କ ଉପରେ ଲେଖି ବହୁତ ନିଗୁଛି ଆଉ ଜଣେ, କିନ୍ତୁ ତାଙ୍କୁ ଶୁଣେଇବାର ସୁଯୋଗ ମୁଁ ପାଇ। ଅଫସୋସ୍ ଅଛି ଯେ କାଶ ଅଜା ଗପ ଶୁଣିଥାନ୍ତେ, ସେ କିଛି ରିମାର୍କ ତ ଦେଇପାରିଥାନ୍ତେ ନା, କେମିତି ଗପ ଲେଖୁଛୁ? ନିଶ୍ଚୟ ଆଜ୍ଞା, ନିଶ୍ଚୟ ମୁଁ ବହୁତ ଖୋଜିଲି, ବହୁତ ମାନେ ତାଙ୍କୁ ପାଇଲି, କେମିତି ପାଇବି, ଏଣେ କାଳେ କିଏ ସେ ଜାଣିଲେ ତାଙ୍କ ଉପରେ ଲେଖେ। ତାପରେ ପରେ ମୁଁ ଆହୁରି ଲେଖିଛି, ମୁଁ ଜରା ନିବାସୀ କହୁଛି ଜଣେ ମାଉସୀଙ୍କ ବିଷୟରେ, ଆମର କାମ କରୁଥିବା, ସେ ଗରିବ ସ୍ତରରେ ହେଲେ ମଧ୍ୟ ସେଠିକି ନେଇଥିଲେ, ସେଇ ଉପରେ ମୁଁ ଆଉ କିନ୍ତୁ ପାଇଲିନି, ସୁଯୋଗ ପାଏନି, କିନ୍ତୁ ଜଣକୁ ପାଇଥିଲି, ତାଙ୍କ ସ୍ତ୍ରୀ ମୋତେ କହିଥିଲେ ଯେ ମ୍ୟାଡ଼ାମ୍ ଆପଣଙ୍କ ଘର କେଉଁଠି, ମୋ ସ୍ତ୍ରୀ ଆଜି ଆପଣଙ୍କ ଗପ ପଢ଼ିକି ମୁଁ ଜରା ନିବାସୀ କହୁଛି, ମୁଁ ଆମେ ଯାଉଛୁ ଆଜି ବୃଦ୍ଧାଶ୍ରମକୁ ଆଣିବାକୁ। ସେଇଟା ହିଁ ମୋତେ ଖୁବ୍ ଶାନ୍ତି ଦେଇଥିଲା ଯେ ପ୍ରକୃତ ମୋ ଲେଖାଟା ଜୀବନ୍ତ ବୋଲି, ଜଣେ ଲୋକଙ୍କୁ ପ୍ରେରଣା ଦେଇପାରୁଛି ବା ଟାଣି ଆଣୁଛି ସେ ବାଗେଇବାକୁ। ଆଜ୍ଞା, ତେବେ ମ୍ୟାଡ଼ାମ୍ ତ୍ରିପାଠୀ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେ ଆପଣ କହୁଥିଲେ ଯେ ପିଲାଟି ବେଳରୁ ଆପଣଙ୍କର ଇଚ୍ଛା ଥିଲା କବିତା ଏବଂ ଗଳ୍ପ ଲେଖିବା, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପାଖାପାଖି କେତେ ଗଳ୍ପ ଏବଂ କେତେ କବିତା ଲେଖିଲେଣି?
ଆମର 9 ବହି ପ୍ରକାଶିତ ହୋଇସାରିଲାଣି ଆଉ କବିତା ଗଳ୍ପ କହିବାକୁ ଗଲେ 500+ ମୋର ପ୍ରକାଶିତ ବି ହୋଇସାରିଲାଣି ଅନେକ ପେପର ପତ୍ରିକା ସବୁଥିରେ ଆଉ ସବୁଗୁଡ଼ାକ ଅଛି ବର୍ତ୍ତମାନ ପାଣ୍ଡୁଲିପି ବି ଅନେକ ପଡ଼ିଛି ଯେତିକି କିଛି କିଛି ଲେଖି ଚାଲିଥାଏ ନିଶ୍ଚୟ ମ୍ୟାଡ଼ାମ୍ ତ୍ରିପାଠୀ ଆପଣ ଯେତିକି କବିତା ଯେତିକି ଗଳ୍ପ ଲେଖିଛନ୍ତି ସବୁଠୁ ଆପଣଙ୍କ ମନକୁ କେଉଁଠି ଛୁଇଁଥିଲା ଆପଣଙ୍କର ସବୁଠୁ ପ୍ରିୟ କେଉଁଠି ଥିଲା ମୁଁ ବ୍ୟଙ୍ଗ କବିତା ବି ଲେଖେ ବ୍ୟଙ୍ଗ କବିତା ଭିତରେ ଆପଣ ଜାଣିଛନ୍ତି ନାରୀମାନଙ୍କର ପତି ହେଲେ ସର୍ବସ୍ୱ ପତିଙ୍କ ବିନା ପରମିଶନରେ ସେ କିଛି କରିପାରିବେନି ତ ମୋର ଗୋଟେ ମନକୁ ହେଲା ପତି ବ୍ୟଙ୍ଗ ଯଦିଓ ନୁହଁ କିନ୍ତୁ ପତିଙ୍କୁ ଦେଇକିରି ମୁଁ କବିତାଟି ଲେଖିବି ଗାଇଦେଲି ଆପଣଙ୍କ ମୁହଁରେ ଶୁଣିଲା ପରେ ଆମେ ବି ଉତ୍ସାହ ଆମ ଭିତରେ ବି ଏକ୍ସାଇଟମେଣ୍ଟ ବଢ଼ିଲାଣି ଯେ ଆମେ ବି ଟିକେ ଶୁଣିବା ଦର୍ଶକମାନଙ୍କୁ ମଧ୍ୟ ଶୁଣିବା ସେ କବିତା ହଁ ନିଶ୍ଚୟ ଶୁଣାଉଛି ମୁଁ ପତି ବନ୍ଦନାଟିଏ କରିଦଉଛି ତୁମେ ମୋର ଗତି ତୁମେ ମୋର ମୁକ୍ତି ତୁମେ ହେ ପରମେଶ୍ୱର ତୁମ ପରି ଆହେ କିଏ ହେବ ଆଉ ବୋଲ କରା ଏଇ ଜୀବନର କହିଲା ମାତ୍ରକେ ଆଣି ଥୋଇଦେବ ଶାଢ଼ୀ ଚୁଡ଼ି ଆଉ ଅଳଙ୍କାର ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ନ କହିବ କେବେ ପରମେଶ୍ୱର ମୋର ବାପା ମା ଭାଇ ଭଉଣୀଙ୍କୁ ନିଜର କରିବ ଦେଇ ରୋଜଗାର ତୁମର ତାହେଲେ ପତି ହେ ଭଲ ଗତି ତୁମ ନହେବ କଜିଆ କେବେ ଆମର ହୋଟେଲରୁ ଖାଦ୍ୟ ପୁଡ଼ିଆ ଆଣିବ ଲଣ୍ଡିରିରୁ ଲୁଗା ଧୋଇ ଆଣିଦେବ ମୋ ଶ୍ରୀମୁଖକୁ ଚାହିଁ ସକାଳୁ ଉଠିବ ରାତିରେ ଶୋଇବ ଭାବି ଭାବି କାନରେ ବାଜିଲେ ରାବିବା ମୋହର ମନେ ଆଙ୍କୁ ଥିବ ମୋର ଛବି ତୁମ ସାଙ୍ଗସାଥି ବନ୍ଧୁ ପରିଜନ ଆଗରେ ମୋହର ଗୁଣଗାନ କରୁଥିବ ଆହେ ପତିଦେବ ଶୁଣ ତେବେ ତୋଷୁଥିବ ମୋର ମନ କହିବ ସବିଙ୍କୁ ଏମିତି ଘରଣୀ ପାଇଅଛି ଛାତ ଜନମକୁ ମିଳିବ କେମନ୍ତେ ନୀତି ଦୀପଟିଏ ଜାଳୁଅଛି ସର୍ବଗୁଣା ପତ୍ନୀ ମୋତେ ମିଳିଅଛି ଘର ମୋର ଖାଲି କମ୍ପୁ ଅଛି ଘର ଦ୍ୱାର ଧନ ଯେତକ ଦରବ ମୋର ନାମେ ସବୁ କରିଦଉଥିବ ମୁଁ ଆଗକୁ ଅଛି ବିଭିନ୍ନ ଭାଗ ଏତିକି ଆଜି ଶୁଣାଉଛି ନିଚ୍ଛକ ସତ ମଧ୍ୟ ସେ କବିତା ମାଧ୍ୟମରେ ଲେଖିଛନ୍ତି ତେବେ ଏଇ କବିତାଟି ସେତେବେଳେ ଚଳନୀକୁ ନେଇ ଲେଖା ଯାଇଥିଲା ନା ବର୍ତ୍ତମାନ ଚଳନୀକୁ ନେଇ ଲେଖା ଯାଇଛି ଏଇଟା ମୁଁ ଭାବୁଛି ସବୁ କାଳରେ ଚଳିବ ଆଚ୍ଛା ଏଭରଗ୍ରୀନ କବିତା କୁହାଯାଇ ପାରେ ମ୍ୟାଡ଼ାମ୍ ତ୍ରିପାଠୀ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଅନେକ ଲେଖକ ଅଛନ୍ତି ଯେଉଁମାନେ କିଛି ଲେଖକ ଗୋଟେ ଗୋଟେ ଗପକୁ ବହୁତ ଦିନ ଧରି ଲେଖନ୍ତି କିଛି ଲେଖକ 2-3 ଘଣ୍ଟା ଭିତରେ ଗୋଟେ ଗପ ଗୋଟେ କବିତାକୁ ଲେଖିପାରନ୍ତି ସମ୍ପୂର୍ଣ୍ଣ କରିପାରନ୍ତି ପ୍ରକୃତରେ ଗପ ଆଉ କବିତା ଲେଖିବାର ପ୍ରକୃଷ୍ଟ ସମୟ କିଛି ଥାଏ ନା ଗୋଟେ ଗୋଟେ ଆପଣ ବି ନିଜେ ବି ଲେଖିବେ ଗୋଟେ ଗୋଟେ ଗପ କମ୍ପ୍ଲିଟ୍ ହେଉନଥିବ ସମ୍ପୂର୍ଣ୍ଣ ହେଉନଥିବ ଏବଂ ଗୋଟେ ଗୋଟେ ଗପ ଜଲ୍ଦି ସମ୍ପୂର୍ଣ୍ଣ ହେଇଯାଏ ସେମିତି କେବେ ହୁଏ ହଁ ଗପ ନିଶ୍ଚୟ କିନ୍ତୁ ଗପ ହେଉଛି ଆପଣଙ୍କର ଆଗ ଗୋଟେ ବିଷୟ ଆପଣ ପସନ୍ଦ କଲେ ବା ଆସିଗଲା ମୁଣ୍ଡକୁ ତା ମୋର ମୁଁ ଯାହା ଲେଖେ ତାର ନାମଟା ଆଗ ମୁଁ ଶୀର୍ଷକଟା ଆଗ ଲେଖିଦିଏ ତାପରେ ସେ ଯେମିତି ଗପ ଆରମ୍ଭ କରିବି ମାନେ କ୍ଷୁଦ୍ର ଗପ କଥା କହୁଛି ତାକୁ ଆପଣ ସାରିବି ସେ ଜାଗା ଛାଡ଼ିବି ଯଦି ମୁଁ ସେଥିରୁ ବ୍ୟତିକ୍ରମ ହୋଇଯାଏ ତେବେ ଆପଣଙ୍କର ଯେଉଁ ଫ୍ଲୋଟା ଧାରାଟା ଯାହା ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଟିକେ ଅଲଗା ହେଇଯାଏ ଏଇଟା କେତେ ଗପ କ୍ଷେତ୍ରରେ ହୁଏ ଆଉ କେତେ ଗପ କ୍ଷେତ୍ରରେ ଏଇଆ ହୁଏ ନା ଆପଣ ଲେଖୁଥିବେ କ'ଣ ତା ପରବର୍ତ୍ତୀ ଆସୁନଥିବ ସେଟାକୁ ଆପଣଙ୍କୁ ପୁଣି ସେଇ ସମୟ କପିଆ କରିପାରିବ ଆଉ ଯେଉଁ ଦ୍ୱିତୀୟ ପ୍ରଶ୍ନ ଆପଣ କଲେ ଯେ ସମୟ ନିଶ୍ଚୟ ସମୟ ଅଛି ଏକାନ୍ତ ଆଉ କିଛିଟା ମାନେ ଆପଣଙ୍କର ଏମିତି ମୁହୂର୍ତ୍ତ ଯେମିତି କୌଣସି ଚିନ୍ତା ନଥିବ ସେଇ ସମୟରେ ଆପଣଙ୍କ ଗପ ଗୁଡିକ ସୁନ୍ଦର ବର୍ଣ୍ଣନା କରିହେବ ଆପଣ ଚାହୁଁଥିବା ବିଷୟରେ ଚିନ୍ତା ମୁକ୍ତ ବ୍ୟକ୍ତି ମଧ୍ୟ ଦୁନିଆରେ ଅଛନ୍ତି ଏକ୍ଜିଷ୍ଟ କରନ୍ତି ନିଶ୍ଚୟ ନିଶ୍ଚୟ ଚିନ୍ତା ମୁକ୍ତ ନହେଲେ ଆପଣ କରିପାରିବେନି ଓକେ
ओके मैडम त्रिपाठी कविता कि गल्प लिखती कहा छवि को आणती मन को ना एमती गोटे जमी कहते एकांत जगह दरकार जो कविता लिखुं मन को अनेक शब्द संयोजना करने को कवित पड़ी थाए तेरे जन छवि को मन को आनी लिखती ना केमती कौन ना छविटा निहाती आणवा को पड़ो छवि न आणले आपण को शब्द आसवनी भाषा आसवनी वर्णना भी ठीक से हेनी छवि आणवा को ही पड़ो आपन को जमीती मुझे गोटे कहूँ उदाहरण आपण मुझे गोटे गप लिखी थी निसंग से हूँ आमर अवसर नेबापर प्राय भुवनेश्वर बड़बड़िया बाबू मैंने जो मैंने कि सारा जीवन मिशंती का सहित किंतु रिटायर्ड पर चाहती किटा माने आमे सोस केमती मिसिबू से माने जदि से एई क्षेत्र में गोटे लिखी थी गोटे पान दोकान वर्णना पान दोकान विभिन्न लोकंर संगम हुए से विभिन्न ए लोक जनक चाहती मुझे टी जा पान दोकान एत लोक जा कथा कि सारा जीवन जो अहंग आउटा था मुझे गोटे बड़ बड़िया आई एस अफिसर सेटा से निसंग जीवन काटुचान ऊपर बालकोनी में बसिक गाड़ी लाइट गणुंच लोक देखुं किंतु आसी पारना एतिक बेले दरकार आपणकर जोटा कि मिसिबा सोशियाल हवा आमको ता सहित निजक आग सीना तुम मिसले लोक सहित मिसब से तुम गल्प पाइपर विषय पारिपर जीवन शांति ही पाइपर ओके मैडम त्रिपाठी जमी आप पूर्व एक कविता गाई आमको सुनाइले विशेषकर निम दर्शक को भल लगे कहीं आजिका समाज निच्छक सत को आपड़ ए वर्णना कर सुंदर कविताटी आउ एक कविता मुझे शुणा को चाहिए ठीक अच्छे मु गोटे छोट कविता शुणी तापर गोटे व्यंग कविता छोट कविता ये आजिकाल जो सांप्रतिक जो बर्तमान घटना रही तालिबान प्रेम यही सका सजनी गो तालिबान प्रेम शीर्षक सजनी गो चुपचाप कथा कह जोपरि तारा मैंने हसु था दूर गगन जोपरि जह्नटीए लुचि पड़े गछर उहाड़े ता चारिड़े तालिबान भय मु भी जड़े तालिबान मो अहंकार बुर्खा ते लुचिकी था प्रेमर दरजा फिटिगले चारिड़े हाहाकार भय चुपचाप कथा कह तुम निज बुर्खा तले तुम्हें लुचि रह मु भी जड़े तालिबान सजनी को चुपचाप कथा कह बा जबरदस्त आगे व्यंग कविता अच्छा मॉडर्न बाबा गोटे अच्छा लेखुची आजकल तो बाबामय दुनिया बाबामय तेणुक मु मॉडर्न कविता हो छोटटी आनी अनेक तो अच्छी कहीं व्यंग गोटे इलम निहाती समाज सुधारिवार तेनाली मॉडर्न बाबा जदा जदा कलीजुग आगतम तदा तदा बहु बाबा प्रकटम चिकणिया रूपम मिष्टभाषी वदितम नारी संग भवितम सदा सत्संग करितम जल अन्न वजितम फल सोड़ा भखितम केतेबेले शिवपरी तांडवम केतेबेले कृष्णपरी भजनम सदा नाम रटनम सनेई सनेई भक्तजन टाणितम बाबा नामे भक्तगण उन्मतम जेते धन मान सबु प्रदानम बेल काल उंडी बाबा यथाशीघ्र स्थान छाड़ी फलायितम कहीं गले बाबा अदृश्यम चक्षु तलु अश्रुवारी बड़ खबर आँचुच्छ दर्शक मान पाखे पहुंचा चाहूँ राजधानी भुवनेश्वर एक युवक गलित मृतदेह उधार नयापल स्थित एक भंगा घर उधार होवक मृतदेह विजु पट्टनायक कलेज निकट भंगा घर उधार कर पीसीआर बड़ खबर जहाँ राजधानी भुवनेश्वर आँचुचक मृतदेह उधार कर एक भंगा घर कि अस्पष्ट रही कारण कई हत्या कर फिंगी देवार सन्देह कर संतोष जेना प्रतिनिधि अच्छा फोन लाइन अधिक सूचना पाई संतोष केते बेले घटना सामना को आसी छी एवं कोन आकलन करा जाउ छी अपूर्व जेतु वर्तमान आपण जानि छथि जे लगातार गोटिए पर गोटिए मर्डर वर्तमान समय रे कमिश्नर पुलिस रे निद हो जाय दी छी आइ परिप्रेक्षी रे नापली थाना अधीन रे जो जो बिजु पटनायक कॉलेज अछि ता निकट रे एको भंगा घर थिला एवं गतकाली किछि सामान्यतम पाटितुंडर मध्य झलक लोक मैंने शुणी लोक भी स्पष्ट भाव में एपर्त कही पार ना जे किए कहीं भाव में हत्या करा गला जो भंगा घर बर्तमान समय मृतदेह उद्धार कराई
ଏବଂ ପରିବାର ଲୋକେ କହୁଛନ୍ତି ଯେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ଏହା ସହିତ ପୋଲିସ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାଣି ଏବଂ ତଦନ୍ତ ଚାଲିଛି। ଆଗାମୀ ସମୟରେ ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ସମ୍ପୃକ୍ତ ଯୁବକଙ୍କୁ କିଏ ହତ୍ୟା କଲା ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ଯଦି ଆତ୍ମହତ୍ୟା କରିଛନ୍ତି କାହିଁକି କରିଛନ୍ତି, ତାର କ'ଣ ପ୍ରମାଣ ଅଛି, ଏବଂ ବିଶେଷ ଭାବରେ ଯଦି ହତ୍ୟା କରାଗଲା ତା ପଛର କାରଣ କ'ଣ, କି କିଏ ତା ଭିତରେ ଅଛନ୍ତି। ବର୍ତ୍ତମାନ ଆଖପାଖର କେତେକ ସିସିଟିଭି ବର୍ତ୍ତମାନ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏହା ସହିତ ରାସ୍ତାର ମଧ୍ୟ ବିଳମ୍ବିତ ରାତିର ରାସ୍ତାର ସିସିଟିଭି ବର୍ତ୍ତମାନ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ପୋଲିସ ମଧ୍ୟ ଏବେ ଜାଣିବାକୁ ଚେଷ୍ଟା କରୁଛି ଯେ କେଉଁମାନେ ଆସିଥିଲେ ଏବଂ କିଛି ଲୋକଙ୍କର ଗତିବିଧି ଯଦି ସେଭଳି ଭାବରେ ମିଳିପାରେ ତାହେଲେ ପ୍ରକୃତରେ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଲାଗିବ। କିନ୍ତୁ ପରିଚୟ ଏପର୍ଯ୍ୟନ୍ତ ମିଳିପାରିଛି ନା ମିଳିପାରି ନାହିଁ? ଦେଖନ୍ତୁ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇସାରିଲାଣି, ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ବୋଲି ପୋଲିସ ବର୍ତ୍ତମାନ ସମୟରେ ସୂଚନା ଦେଉଛି ଏବଂ କିଛି ସମୟ ପରେ ପୁରା ସ୍ପଷ୍ଟ ଭାବରେ ସୂଚନା ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ପୁରା ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନି। ପରିବାର ଲୋକେ କିଛି ପୋଲିସକୁ ତଥ୍ୟ ଦେଇଛନ୍ତି ଯେ ଯୁବକର କାହା ସହିତ ଶତ୍ରୁତା ଥିଲା, କେଉଁମାନେ ହତ୍ୟା କରିଥାଇ ପାରନ୍ତି, ଏନେ ପରିବାର ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି? ଦେଖନ୍ତୁ ସମସ୍ତେ ବର୍ତ୍ତମାନ ସମୟରେ ପୋଲିସକୁ ଏକ ପ୍ରକାର ଅଭିଯୋଗ କରୁଛନ୍ତି ଯେ କି ମାରିକି ଫିଙ୍ଗି ଦେଇଥିବେ ଏବଂ ଭଙ୍ଗା ଘରୁ ମୃତଦେହ ବାହାରିବାର କାରଣ ଆଉ କିଛି ବି ନଥାଇପାରେ। ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ପକ୍ଷରୁ କହୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ପୋଲିସ ବର୍ତ୍ତମାନ ଏହି ଆଧାରରେ ତଦନ୍ତ କରୁଛି, ପଚରାଉଚରା କରୁଛି ଏବଂ କିଛି ଲୋକଙ୍କୁ ବର୍ତ୍ତମାନ ମଧ୍ୟ ଜେରା କରିଛି ଏବଂ କିଛି ଲୋକଙ୍କୁ ତା ଭିତରୁ ଯେଉଁମାନେ ସନ୍ଦେହ ଉପୁଜୁଛନ୍ତି ଏବଂ ଆଖପାଖ ଲୋକଙ୍କୁ ବର୍ତ୍ତମାନ ମଧ୍ୟ ଥାନାକୁ ଡକା ହେଇଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ସ୍ପଷ୍ଟ ଭାବରେ ସୂଚନା ମିଳିବ ଯେ ପ୍ରକୃତ ଘଟଣା କ'ଣ ପୂର୍ବ। ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସେନା, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ବଡ଼ ଖବର ଯାହା ବର୍ତ୍ତମାନ ରାଜଧାନୀରୁ ଆସି ପହଞ୍ଚୁଛି, ନୟାପଲ୍ଲୀ ସ୍ଥିତ ଏକ ଭଙ୍ଗା ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବିଜୁ ପଟ୍ଟନାୟକ କଲେଜ ନିକଟ ଘରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଯୁବକଙ୍କ ପରିଚୟ ମିଳିଛି, ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଆକଳନ କରାଯାଉଛି ଯେ ହତ୍ୟା କରି ଯୁବକଙ୍କୁ ସମ୍ପୃକ୍ତ ଭଙ୍ଗା ଘରେ ଫୋପାଡ଼ି ଦିଆଯାଇଛି। ତେବେ କିଏ ଆଉ କାହିଁକି ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏପର୍ଯ୍ୟନ୍ତ ନା ତ ହତ୍ୟାକାରୀ ଧରାପଡ଼ିଛି ନା କିଏ ହତ୍ୟା କରିଛି ସେ ନେଇ ପୋଲିସ କିଛି ଆକଳନ କରିପାରୁଛି। କେବଳ ପରିବାର ଲୋକେ ପହଞ୍ଚିଛନ୍ତି ଏବଂ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି। ଆମ ସହିତ ରାଜଲକ୍ଷ୍ମୀ ତ୍ରିପାଠୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ ପୁଣିଥରେ ସ୍ୱାଗତ କରୁଛି, କ୍ଷମା ଚାହିଁବୁ ଯେହେତୁ ବଡ଼ ଖବର ଆସିଥିଲା ଆପଣଙ୍କୁ ବ୍ରେକ୍ ଲଗାଇଲୁ, କିନ୍ତୁ ଗଳ୍ପ ସାହିତ୍ୟ ଗଳ୍ପ ଏବଂ କବିତା ଲେଖୁଥିବା ଲୋକଙ୍କ ଉପରେ ବ୍ରେକ୍ ଲଗାଇବା ବି ସହଜ ନୁହେଁ। ସେଭଳି କେବେ ପରିସ୍ଥିତି ଉପୁଜିଛି ଜୀବନରେ ଯେ ଆପଣ ଭାବିଛନ୍ତି ଯେ ନାହିଁ ଆଉ ଗପ କବିତା ଲେଖିପାରିବିନି, ଲେଖିବି ନାହିଁ, କେବେ ଫ୍ରଷ୍ଟ୍ରେସନ୍ ଆସିଛି ନିଜ ଉପରେ ଗପ କବିତାକୁ ନେଇ, ନା କେବେ ସେମିତି ସମୟ ଆସିନି? ନା ନା, ବରଂ ଯେତେ ଦୁଃଖ ଆସିଲେ ଆହୁରି ଉତ୍ସାହଟା ବଢ଼େ, ମୁଁ କିଛି ଲେଖିବି, କାରଣ ସେଥିରେ ଏତେ ଆତ୍ମସନ୍ତୋଷ ମିଳେ ଆଉ କେଉଁଥିରେ ମିଳେ। ଯଦି ଆପଣଙ୍କ କୌଣସି ପାରିବାରିକ ସାମାଜିକ କୌଣସି କ୍ଷେତ୍ରରୁ ମନଟା ବିଷାଦ ହୋଇଥାଏ, ଆପଣ ଯଦି ଦୁଇ ତିନିଟା ଲେଖା ଲେଖି ଦେଇଛନ୍ତି ସବୁ ପାଇଗଲେ, ଆଉ କିଛି ଲାଗେନି, ହଜିଯାଆନ୍ତି ସେଥିରେ। ସେଥିପାଇଁ ପ୍ରକୃତ ଶାନ୍ତି ଦିଏ ଲେଖନୀ ଚାଳନା। ନୂଆ ନୂଆ ଲେଖା ଯେତେବେଳେ ଆପଣ ଲେଖନ୍ତୁ, ନୂଆ ଶବ୍ଦ ଆଣନ୍ତି, ଯେଭଳି ଆପଣ କହୁଥିଲେ ଯେ ଭିଜୁଆଲାଇଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ଇମାଜିନେସନ୍ ଯେତେବେଳେ ଯେତିକି ପ୍ରଖର ହେବ ଗପ କବିତା ଗୁଡ଼ିକ ସେତିକି ଶକ୍ତ ମଧ୍ୟ ହେବ। କେବେ ଲାଗେ ଯେ ପାରିପାର୍ଶ୍ୱିକ ସ୍ଥିତିକି ଦେଖି କିଛି ଗୋଟେ ଲେଖିବାକୁ ଚାହୁଁଥିବେ, କିନ୍ତୁ ଲେଖିଲେ କାଳେ ପରିବାର ଉପରେ କିଛି ତା'ର ଇମ୍ପାକ୍ଟ ପଡ଼ିବ, କାଳେ ଯେଉଁ ଲୋକକୁ ନେଇ ଆପଣ ଲେଖିବାକୁ ଚାହୁଁଛନ୍ତି ସିଏ ଆପଣଙ୍କ ସହିତ ଆସି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଏଭଳି କିଛି ବିଷୟବସ୍ତୁ ଅଛି ଯାହା ଆପଣ ଚାହିଁକି ବି ଏପର୍ଯ୍ୟନ୍ତ ଲେଖିପାରିନାହାନ୍ତି? ହଁ, ବହୁତ ଅଛି। ଏଇ ଦେଖନ୍ତୁ, ଆମର ଓଡ଼ିଶାରେ ଘଟିଯାଇଥିବା, ବାହାରେ ଘଟିଯାଇଥିବା ବିଭିନ୍ନ ଝିଅମାନଙ୍କର ସମସ୍ୟାକୁ ମୁଁ ବହୁତ ଲେଖିବାକୁ ଚାହେଁ, ପାରେନି, ସିଧାସଳଖ ଲେଖେ, ବେଳେବେଳେ ଆସେ ଆତ୍ମଅଧିକାର, କାଳେ ଝିଅଟିକୁ ବି ପଡ଼ିବ, ବାଧିବ କାଳେ କ'ଣ, ତ ଏଇଭଳିଆ ବହୁତ ଘଟଣା ଘଟେ। ଯଦି ବା ଆପଣ ସମାଜରେ, ମୁଁ ମାନୁଛି ଜଣେ ଲେଖକ ବା ଲେଖିକାର କୌଣସି ପ୍ରକାର ଇଏ ରହିବା ଉଚିତ ନୁହେଁ, କିନ୍ତୁ ସମାଜ ଆପଣଙ୍କୁ କେତେବେଳେ ବାଧା ବି ଆସିଥାଏ, ଆପଣ ଲେଖିପାରିବେନି, କାହିଁକି ଏଇଟା ଲେଖିଲେ ବୋଲି ପ୍ରଶ୍ନ ଆପଣଙ୍କୁ ବହୁତ ଜାଗାରେ ଦେବାକୁ ପଡ଼େ। ଭୟ ଲାଗେ, ବେଳେବେଳେ ଲେଖନୀକୁ କହିବି ଆଜ୍ଞା ନିଶ୍ଚୟ। ଆପଣ 300ରୁ ଅଧିକ ଲେଖାଲେଖି କରି 500ରୁ ଅଧିକ ଗପ କବିତା ଲେଖିଛନ୍ତି ଏବଂ ପୁସ୍ତକ ମଧ୍ୟ ସାମ୍ନାକୁ ଆସିଛି, ତା ସବୁଠୁ
ସବୁଠୁ ଖୁସିର ମୁହୂର୍ତ୍ତ କେଉଁଟା ଥିଲା ଯେତେବେଳେ ପ୍ରଥମ ଗପ ଆପଣ ଲେଖିଥିଲେ ସେଇଟା ବହୁତ ଖୁସି ଦେଇଥିଲା, ଯେତେବେଳେ ପ୍ରଥମ ଆପଣ କବିତା ସଂକଳନ ବାହାରିଥିଲା ତାହା ଅଧିକ ଖୁସି ଦେଇଥିଲା, କ'ଣ ସବୁଠୁ ଏଇ ଗପ କବିତା ବା ସାହିତ୍ୟକୁ ନେଇ ଆପଣଙ୍କର ସବୁଠୁ ଖୁସିର ମୁହୂର୍ତ୍ତ କେଉଁଟା? ଖୁସିର ମୁହୂର୍ତ୍ତ ତ ନିହାତି ପ୍ରଥମ ଗଳ୍ପ ରହିବ, ପ୍ରଥମ ଶିଶୁ କବିତା ଆମର ବାହାରିଲା ବେଙ୍ଗ ବେଙ୍ଗୁଲି, ଆଚ୍ଛା 26 ଗଳ୍ପ ଏବଂ ତା ଦେହରେ ଗୋଟେ ସବୁ ଗପର ତଳେ ଗୋଟେ ଆମର ଦିଆଯାଇଥାଏ ନୈତିକ ଗୋଟେ ବାଣୀ ତା ଦେହରେ ଗୋଟେ ଦେଇଥାଏ ପିଲାମାନଙ୍କ ଶିକ୍ଷା, ସେ ବେଙ୍ଗ ବେଙ୍ଗୁଲି ମାଧ୍ୟମରେ ପିଲାଙ୍କ ଶିକ୍ଷା, ଯେମିତିକି ଆମର ଅଂଶୁଘାତରୁ ସ୍କୁଲ ଯିବାର, ସଡ଼କ ତିଆରି କେମିତି, ଗୁରୁଜନ ମାନିବ, ସବୁ ଏତେ ପିଲା ସେ ବହି କିଣିଥିଲେ ଆଉ ମୋତେ ଆସି କହିଥିଲେ ଏଇ ଦେଖନ୍ତୁ ଇଏ ବେଙ୍ଗ ବେଙ୍ଗୁଲି ଲେଖିଥିଲେ, ଇଏ ନା ଏଇ ମୋ ପାଖକୁ ତାଙ୍କ ବାପା ମା ମାନଙ୍କୁ ନେଇକି ଆସନ୍ତି, ସେଇଟା ମୋତେ ଆତ୍ମତୃପ୍ତି ବହୁତ ଦେଇଥିଲା ସେ ଶିଶୁ କବିତା। ଶିଶୁମାନେ ତ ସରଳ ନା, ସେ ଯାହା କହିବେ ସାମ୍ନା, କେମିତି ଲେଖିଲେ ଏଇଟା କେମିତି ହବ ପଚାରନ୍ତି, ସେଇଟା ମୋତେ ବହୁତ ଆତ୍ମତୃପ୍ତି ଦିଏ। ଆଉ ଦ୍ୱିତୀୟ ଆତ୍ମତୃପ୍ତି ଦେଇଥିଲା ଆମର ବାକୁ ବତା ଗୋଟେ ଅଣୁଗଳ୍ପ ସଂକଳନ, ସେଇଟା ଆମର ହରେକୃଷ୍ଣ ଲାଇବ୍ରେରୀ ସେ ହେଇଯାଇଛି ଏବଂ ତାପରେ ସମୀକ୍ଷା ମଧ୍ୟ କରୁଛନ୍ତି ଚାଲିଛି ବର୍ତ୍ତମାନ। ଛୋଟ ଗଳ୍ପ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦିଆଯିବ, ସେ ଏକଦମ ଅଣୁଗଳ୍ପ, ଆଜିକାଲି ସମୟର ଅଭାବ, ସମୟରୁ ଆପଣ ଯେମିତି ଜଷ୍ଟ ଗୋଟେ ପଢ଼ିଦେବେ ଅଣୁଗଳ୍ପ, ତାକୁ ଆପଣ ଗୋଟେ ମେସେଜ ପାଇଗଲେ ଲୋକ ମଧ୍ୟ ସେତେବେଳେ କବିତାର ଆଦର ଯେମିତି ଥିଲା ଏବେ ସେମିତି ଆଦର ଅଛି ନା ଆପଣଙ୍କୁ ଲାଗୁଛି ଯେ ସେ ଆଦର କମିଛି? କାରଣ ସେତେବେଳେ ଆମେ ଦେଖୁଥିଲେ ଯେ ପୂଜାରେ ବହୁତ ପତ୍ରିକା ଆସୁଥିଲା, ଏବେ ଆଉ ସେତେ ପରିମାଣର ପତ୍ରିକା ଆସୁଛି। ଓକେ ମ୍ୟାଡାମ, ଆଉ ଗୋଟେ ଶେଷ ପତ୍ରିକା ଆସୁଛି ଓଡ଼ିଶାରେ, ଅନେକ ପତ୍ରିକା ଏବେ କରନ। ଆଜ୍ଞା ମ୍ୟାଡାମ ତ୍ରିପାଠୀ, ଶେଷ ପ୍ରଶ୍ନ ରହିବ, ଯେମିତି ଆପଣ କହୁଥିଲେ ଯେ ବେଙ୍ଗ ବେଙ୍ଗୁଲି କଥା ଯେତେବେଳେ ପରିବାର ଲୋକେ ଆସି ଛୋଟ ପିଲାଙ୍କ ପାଇଁ ଆପଣ ଲେଖିଥିଲେ, ଇଏ ଲେଖିଛନ୍ତି, ଆପଣ ଯେତିକି ଖୁସି ଲାଗିଥିଲା ସେ ସମୟରେ, ନିହାତି ଜୀବନରେ ପୁରସ୍କାର ମଧ୍ୟ ବେଶୀ ଗୁରୁତ୍ୱ ରଖେ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ଆପଣ ଯେତିକି ସବୁ ଗୀତ ଗଳ୍ପ ଏବଂ କବିତା ଲେଖିଛନ୍ତି ତା ମଧ୍ୟରେ କେତୋଟି ଆପଣ ସେଥିରେ କେତେ ପୁରସ୍କାର ପାଇଛନ୍ତି ଏବଂ ପୁରସ୍କାର ଆପଣଙ୍କ ଜୀବନରେ କେତେ ଗୁରୁତ୍ୱ ରଖେ ଏବଂ ଆଗକୁ ବଢ଼ିବା ପାଇଁ କେତେ ପ୍ରେରଣା ଯୋଗାଇଛି? ହଁ, ଏଇଟା ଗୋଟେ ବଡ଼ ମାଧ୍ୟମ, ପୁରସ୍କାର ନିହାତି ପ୍ରେରଣା ଯୋଗାଇଥାଏ, କାହିଁକିନା ଆପଣ ଗୋଟେ ବେଶୀ ପୁରସ୍କାର ତ ଯେଉଁ ଶ୍ରୋତାମାନେ ଆପଣ ଫୋନ୍ କରନ୍ତି ବା ମୋବାଇଲରେ ମେସେଜ୍ କରନ୍ତି, ଆର୍ଟିକିଲ୍ଟେ ବାହାରିଗଲା ସେଥିରେ ଆପଣଙ୍କୁ ବାରମ୍ବାର ଫୋନ୍ ଆସିବ ଯେ କେଉଁଠୁ ଲେଖିଛନ୍ତି, କେମିତି ଲେଖିଲେ, ଏଇଟା କ'ଣ ସତ ଘଟଣା, ଏଇଟା ଯେଉଁ ପଚାରନ୍ତି ଆପଣ ପ୍ରେରଣା ଦିଏ। ଆଉ ପୁରସ୍କାର ତା'ର ଗୋଟେ ମାଧ୍ୟମ ଗୋଟେ ଲେଖକକୁ, ଯଦିଓ ସେ ଉପରେ ଗୁରୁତ୍ୱ ଦେଲେ ତୁମେ ଲେଖିପାରିବନି କିନ୍ତୁ ଖୁସି ଦିଏ, ଆପଣଙ୍କ ଲେଖନୀ ଏମିତି ଚମକୁଥାଉ ଏବଂ ଆମେ ପୁଣି ଆହୁରି ବହୁତ ଗପ କବିତା ଆପଣଙ୍କ ଲେଖନୀରେ ବାକି ଅଛି, ତା ଆମେ ଆଗକୁ ମଧ୍ୟ ପଢ଼ିବୁ ଏବଂ ଆପଣ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ଅର୍ଗସ ପରିବାର ତରଫରୁ ଆମେ କାମ କରୁଛୁ ଏବଂ ଆଜି ଆପଣଙ୍କୁ ବିଦାୟ ଜଣାଉଛୁ ଏବଂ ନିଶ୍ଚିନ୍ତ ଭାବେ ଆପଣଙ୍କ ଗପ କବିତା ଆହୁରି ସାମ୍ନାକୁ ଆସୁ, ସମାଜକୁ ଆହୁରି ଶିକ୍ଷଣୀୟ ତଥ୍ୟ ଦେଉ। ବହୁତ ବହୁତ ଧନ୍ୟବାଦ। ରାଜଲକ୍ଷ୍ମୀ ତ୍ରିପାଠୀ ଓଡ଼ିଆ ସାହିତ୍ୟର ଜଣେ ଜାଜୁଲ୍ୟମାନ ତାରକା, ଯାହାଙ୍କ ଲେଖନୀ ବହୁତ ପାଠକ ପାଠିକାଙ୍କୁ ମୁଗ୍ଧ କରିଛି, ଆମ ସହିତ ଆଜି ସତେଜ ସକାଳେ ସାମିଲ ହେଲେ ଏବଂ ସତେଜ ସକାଳକୁ ଆହୁରି ସତେଜ କଲେ। ତ ସମୟ ସରିଛି ଆଜି ନିବେଦିତା, ସତେଜ ସକାଳକୁ ଏଇଠି ରଖୁଛୁ, ନମସ୍କାର।